क्या पूछ नहीं, क्वेश्चन दे ना पॉपुलेट दे, पॉपुलेट देला पर मु कोई भी खेलबी ना खेलबी सुन ले आ मु देवी पॉपुलेट ही तमे क्या पूछ नहीं टीम करिबो ରେ ମୁଁ ଆର ଫୋନ ଟାଣେ ରହିଥା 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 ତ ରହିଥା ସେ ଆଇଟା କହିବ ଆଉ ଥରେ ଆର ଫୋନ ଲଗାଏ ଇଆଡ଼େ ଦେଖିବି ଇଆଡ଼େ ଖେଳେ ମୁଁ ଆର ଫୋନ ମାରୁଛି କାଇଁ ତୁ ଦେଲା ଦେଖୁନି ବା ଦାଉନ ପପୁଲାରିଟି ସେ ସଲମା ନାଇଁ ଆଇଲାଣି କିଏ ସେ ପପୁଲାର ନବ କିଏ ସେ ହେ ଓପି ଜୟ ଓପି ଜୟ ଓ ନୋ ଯିଏ ଯା ଦବାର ଅଛି ତାଙ୍କୁ ଦେଇଦିଅ ଭଲ କି ତିରିଶଟା ଦେବି ବାଇକ ତିରିଶଟା ବାଇକ ଦେବି ଏ ମାଜି ବିଲକୁଲ ମ୍ୟାଚ୍ ଖେଳିନି ମୋର ସେଥିପାଇଁ ମୁଁ ପପୁଲାରିଟି ମାଇଲାଙ୍କୁ ଦେଖୁଛି ଯେ ମ୍ୟାଚ୍ ଖେଳି ସାରେ 25 ମିନିଟ ମୋର ଦେଖୁନ 15 ମିନିଟ 15 ଖେଳି ମୁଁ ରହିତ ମୁଁ ସାଙ୍ଗେ ସାଙ୍ଗେ ଲାଇକ୍ଟା ମାରୁଛି ମୁଁ ସାଙ୍ଗେ ସାଙ୍ଗେ ଲାଇକ୍ଟା ମାରିକି ଆଉଛି କୋଉ ଭିଡିଓଟା ଇସ୍ ନାଇଁ ମ ସତରେ ନା କଣ ତାହେଲେ ଡାଇଲଗଟା ମାରିଦଉଛି ମୁଁ ଆଇ ଆମ୍ ଦ ହ୍ୟାକର ଅଫ୍ ମାଇ ୱାର୍ଲଡ ଆଉ ଟିକେ ଲିଙ୍କଟା ପଠାଅ ମୁଁ ଟିକେ ଦେଖି ଦେଇ ଆସେ ହଁ କପି ପାଷ୍ଟ ବଢ଼ିଆ ତାହେଲେ ରହିଥା ମାସେ ମାସେ ନା ସେମିତି କିଛି ଚ୍ୟାନେଲ ନାହିଁ କାଇବା ଯଦି କିଛି ଦେଖଉନି ବା ଏଇ ଏଇ ନାଁଟା ତି କାଇଁ ହଉନି ବା ତ ଏମିତି ଲେଖା ହେଇ ତ ପୁରା ଡିଟୋ ଏଇଆ ମାନେ ମୁଁ ଡାଇରେକ୍ଟ କପି ପେଷ୍ଟ ବାଡ଼େଇଲି କୋଉଥିରେ ହଉ ଆସୁନି ତମ ଚ୍ୟାନେଲରେ ନବୁଡୁ ନବୁଡୁ ଦେହ ମେସେଜ କରିଦେଇକି ଆଇ ଯାଇ ତମକୁ ତମ ତମ ଦେଖିଲା ଭଏସ ଆସୁନି କାହିଁକି ମୁଁ ଯେ ମେସେଜ କରିଦେଇକି ଆଇଲି ତମକୁ ଦେଖ ମତେ ହ୍ୱାଟ୍ସଆପରେ ସେୟାର କର ଲିଙ୍କଟା ମୁଁ ଲାଇକଟା ବାଡ଼େଇକି ଆଇଛି ଲାଇଭ ଷ୍ଟ୍ରିମ୍ ରେ ଓପେନ୍ ଚ୍ୟାଲେଞ୍ଜ ଦଉଛି କିଏ କାହାର ଦମ ଅଛି 1v1 ଆସିବ ଆସ ମୋବାଇଲ ଲାଇକ୍ ମାରିକି ଆଇଲି 1v1 ଚ୍ୟାଲେଞ୍ଜ 30ଟା ବାଇକ 30 ବାଇକ ଦିଆ ଯାଏଗା ପପୁଲାରିଟି କିଏ ଧରତେ 30 ବାଇକ ଦଉଗା ଯୋ ବି ଜିତେଗା ମେରେ ସେ ଓପି ଜୟ ଓପି ଜୟ କହିଦେ ଓପି ଜୟ ଯାଇ ଖେଳେ ହଁ ଆରେ ତମ ଚ୍ୟାନେଲ ଗ୍ରୋ ହବ ନା ମୁଁ ଗେମ୍ପ୍ଲେଟା ଦେଖେଇଲେ ସତ କଥା ସତ କଥା ଠିକ କରିଛନ୍ତି ସଲମାନ ଠିକ କରିଛନ୍ତି ରହିତା ରହିତା ଟିକେ ରହିତା ରହିଥା କଣ ଏ ଲିଡର ଦେଲ ତାକୁ ଲିଡର ଦିଅ ସିଏ ଷ୍ଟ୍ରିମ୍ କରୁଛ ନା ତମେ ଷ୍ଟ୍ରିମ୍ କରୁଛ ତମେ ଯାଇ ନା ଏର ପବ୍ଲିକ କରିବନି ମାନେ ଯୋଉ ସରି ପବ୍ଲିକ କରିବ ପ୍ରାଇଭେଟ କରିବନି ହେଲା Come on guys, like
ସେଇଟା ମୁଁ ବା ପାଇବ।